ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ତିନି ଦିନ ଧରି ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଏହି ଡଲଫିନ୍ ଗଣନା ଚାଲିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଡଲଫିନ୍ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସମୁଦ୍ର ମଧ୍ୟରେ 5ଟି ଟିମ୍ ଏବଂ ନଦୀ ଓ କ୍ରିକ୍ରେ 4ଟି ଟିମ୍ ଡଲଫିନ୍ ଗଣନା କରିବେ। ଗଣନା ସମୟରେ ବାଇନାକୁଲାର, GPS, କ୍ୟାମେରା, ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ଆମର ଇରାୱାଡ଼ି ଡଲଫିନ୍ ନର୍ମାଲି ଆମେ ରିଭର୍ରେ ଦେଖୁ, ତା ଛଡ଼ା ଆମର ରହିଲା ବୋଟଲ୍ ନୋଜ୍ ରହିଲା, ହମ୍ବ୍ୟାକ୍ ରହିଲା, ସେମାନଙ୍କ ପୂର୍ବରୁ ମଧ୍ୟ ରେକର୍ଡେଡ୍ ଅଛି। ତା ଛଡ଼ା ଆମେ ଏଇ ବର୍ଷ ସ୍ପିନର୍ ଡଲଫିନ୍, ଗ୍ୟାଙ୍ଗେଟିକ୍ ଡଲଫିନ୍ ଆଉ ଫିନ୍ଲେସ୍ ପର୍ପୋଇଜ୍ ମଧ୍ୟ ଚେଷ୍ଟା କରିବୁ ଯଦି ତାଙ୍କର କିଛି ସାଇଟିଂ ହୁଏ ବୋଲି। ପୂର୍ବରୁ ଆମର 342 ଡଲଫିନ୍ ଲାଷ୍ଟ ଇୟର୍ ଆମର ସେନ୍ସସ୍ ଜଣାପଡ଼ିଥିଲେ 2021 ଜାନୁଆରୀ ଯେଉଁଟା ହୋଇଥିଲା, ତ ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ନମ୍ବର୍ ଅଫ୍ ସାଇଟିଂ ପାଇଁ। ଯଦି ପାଗ ଭଲ ରହିବ ତ ଆମେ ଆଶା କରୁଛୁ ଭଲ ସାଇଟିଂ ହେବାର ଅଛି।